ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜ୍ୟୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ମୋ ପାଖରେ ଅଛି 2025ରୁ 2026 ପର୍ଯ୍ୟନ୍ତ, ଯାହାକି ଅଲରେଡ଼ି ତ ପଢ଼ା ହେଇସାରିଲାଣି ଦୋଳ ପୂର୍ଣ୍ଣିମା ଦିନ ରାଧା କୃଷ୍ଣଙ୍କ ଆଗରେ। କିନ୍ତୁ ଆଗକୁ ଆମର ଆସୁଛି ପଣା ସଂକ୍ରାନ୍ତି, ଯାହାକି ନୂଆ ପ୍ରଚଳିତ ହେବ ଏହି ନୂତନ ପଞ୍ଜିକା। ତ ପଞ୍ଜିକା ବର୍ତ୍ତମାନ ପ୍ରଚଳିତ ହେଇନାହିଁ। 14 ତାରିଖରେ, ଆଗାମୀ 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି, ସେହି ଦିନଠାରୁ ଆମର ନୂତନ ପଞ୍ଜିକା ପ୍ରଚଳନରେ ଆସିବ। ବୈଶାଖ ମାସର ମହାବିଷୁବ ପଣା ସଂକ୍ରାନ୍ତି ଦିନଠାରୁ ପାଞ୍ଜି ପ୍ରଚଳିତ ହେବ। ବନ୍ଧୁଗଣ, ମୁଁ ଏଠି କହିବା ପାଇଁ ଚାହିଁବି, ଏହି ଯେଉଁ ବର୍ଷ ଆସୁଛି, ସମସ୍ତଙ୍କ ମନରେ ଆସୁଛି ସୁଦଶା ବ୍ରତ କେବେ ପଡ଼ୁଛି, ସୁଦଶା ବ୍ରତ କେତେଗୁଡ଼ା ପଡ଼ୁଛି ନୂଆ ପଞ୍ଜିକାରେ। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଇଛି ଫଟୋ ସହିତ, ଯାହାକି ସୁଦଶା ବ୍ରତ ଲକ୍ଷ୍ମୀ ବ୍ରତ ବୋଲି ଲେଖା ହେଇଛି। ଏଇଟା ଆପଣ ଯାହା ଦେଖୁଛନ୍ତି, ଲକ୍ଷ୍ମୀ ନାରାୟଣ ବ୍ରତ, ସୁଦଶା ବ୍ରତ, ରବିନାରାୟଣ ବ୍ରତ, ଗୁରୁ ପୂର୍ଣ୍ଣିମା ବ୍ରତ, ଗୁରୁ ପଞ୍ଚମୀ ବ୍ରତ, ମଙ୍ଗଳ ପୂର୍ଣ୍ଣିମା ବ୍ରତ, ମାଣବସା ଗୁରୁବାର ଓଷା, ଏହି ସବୁରେ ଲକ୍ଷ୍ମୀଙ୍କୁ ଆମେ ଆରାଧନା କରିବା ଏବଂ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତା ମଧ୍ୟରୁ ସୁଦଶା ବ୍ରତ ଆମର ତିନୋଟି ପଡ଼ୁଛି ଏହି ନୂତନ ପଞ୍ଜିକାରେ, ନୂତନ ବର୍ଷରେ, ଯାହାକି 5/6/2025ରେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ଦିନ ପଡ଼ୁଛି ଗୋଟିଏ ସୁଦଶା ବ୍ରତ। ଯେହେତୁ ଜ୍ୟେଷ୍ଠ ମାସରେ ପଡ଼ୁଛି, ତ ପାଞ୍ଜିରେ ଲେଖା ବି ହେଇ ହୁଏ କି ନୂତନ ଯେଉଁ ବ୍ରତୀମାନେ ନୂତନ ବ୍ରତ କରିପାରିବେ କି ନାହିଁ। କିନ୍ତୁ ଜ୍ୟେଷ୍ଠ ମାସରେ ଯେଉଁ ଦଶମୀ ପଡ଼ୁଛି, ସେଥିରେ ନୂଆ ନୂଆ ବ୍ରତୀମାନେ କରିପାରିବେ ନାହିଁ, କାହିଁକିନା ପାଞ୍ଜିରେ ଲେଖା ହେଇନଥାଏ। ଦ୍ୱିତୀୟରେ ଆମର ରହୁଛି 2/10/2025 ଆଶ୍ୱିନ ଶୁକ୍ଳ ଦଶମୀ ଦିନ। ଆଶ୍ୱିନ ଶୁକ୍ଳ ଦଶମୀ ଦିନ, ଯେଉଁଟାକି ଆମ ଦୁର୍ଗା ମାଙ୍କୁ ପୂଜା କରାଯାଏ, ଦଶହରା ବୋଲି ମନାଯାଏ, ନବରାତ୍ରି ପାଳନ ହୁଏ, ଦଶହରା ପାଳନ ହୁଏ, ସେଇଟା ଆପଣ ଆଗାମୀ ଆଶ୍ୱିନ ମାସ ଶୁକ୍ଳ ଦଶମୀ ଦିନ ହିଁ ପଡ଼ୁଛି, ଗୁରୁବାର ପଡ଼ୁଛି। ତ ଏହି ଦିନରେ ଭଲ, ମାନେ ଯେଉଁ କାମ ବି କରିବେ, ଆରମ୍ଭ କରିବେ, ବହୁତ ଭଲ ହେଇଥାଏ। ନୂତନ ବ୍ରତୀ କିନ୍ତୁ ପାଞ୍ଜିରେ ଯେହେତୁ ଲେଖା ହେଇନି, କରିବା କଥା ନୁହେଁ। କିନ୍ତୁ ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖା ହୁଏ, ଯେଉଁଟା ନୂତନ ବ୍ରତୀ କରିବା ପାଇଁ ପାଞ୍ଜିରେ ଲେଖା ହେଇଥାଏ। ଯେହେତୁ ଆଶ୍ୱିନ ଶୁକ୍ଳ ଦଶମୀରେ ପାଞ୍ଜିରେ ଲେଖା ହେଇନି, ତ କରିବେ ନାହିଁ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ଗୁରୁଜନମାନଙ୍କର, ମୁଁ ତ କହିବି ସେମିତି ତ କିଛି ନଥାଏ, କାହିଁକିନା ବ୍ରତ ଆମେ ସାଧାରଣତଃ ଲକ୍ଷ୍ମୀଙ୍କୁ ଆରାଧନା କରିକି ପିନ୍ଧୁଥାଉ। ତ ଘରର ସୁଖ ଶାନ୍ତି କେମିତି ବଜାୟ ରହିବ, ତ ଆପଣ କରିକି ପିନ୍ଧି ପାରିବେ। ଯଦି ପାଞ୍ଜିରେ ଲେଖା, ଯେଉଁମାନେ ପାଞ୍ଜିକି ବେଶୀ ବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ବେଶୀ ମାନୁଛନ୍ତି, ତ ଲେଖା ପର୍ଯ୍ୟନ୍ତ ଅପେକ୍ଷା କରିବେ। 26/2/2026ରେ ଗୋଟିଏ ଦଶମୀ ପଡ଼ୁଛି, ଯେଉଁଟାକି ଫାଲ୍ଗୁନ ଶୁକ୍ଳ ଦଶମୀ ଗୁରୁବାର। ଏହି ଦଶମୀ ଦିନ ମୁଁ ଏଇଠି ସୁଟ୍ କରିକି ଆପଣଙ୍କୁ ଦେଖେଇ ଦେଇଛି। ଏହି ଦଶମୀ ଦିନ ନୂତନ ବ୍ରତୀ ନୂତନ ବ୍ରତ ଧାରଣ କରିପାରିବେ, ବ୍ରତ କରିପାରିବେ ବୋଲି ଏଥିରେ ଲେଖା ଅଛି। ତ ଏହି ବର୍ଷ ଫେବୃଆରୀ ମାସ 26 ତାରିଖରେ ଯେଉଁ ବ୍ରତ ପଡ଼ୁଛି, ଆପଣ ନୂଆ ଯେଉଁମାନେ ଟୋଟାଲି କରିନାହାନ୍ତି ବାହାଘର ପରଠାରୁ, ଆପଣ କରିପାରିବେ। କେମିତି କରିବେ, ବିଧି ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ମୁଁ କିଛି ସଂକ୍ଷେପରେ କହିଦେଉଛି। 10 ଗୋଟି ମଣ୍ଡା, 10 ଗୋଟି ଗୁଆ, 10 ଗୋଟି ଦୁବ, ବରକୋଳି ପତ୍ର, ଏସବୁ ନେଇ ଗୋଟେ ପିଢ଼ା, ଯେମିତିକି ଆପଣ ପୂଜାର କିଛି ଗୋଟେ ପିଢ଼ା ଆପଣ ନେବେ, ଧୋଇ ଧାଇକି ତା ଉପରେ ଚିତା ପକାଇବେ। ତାପରେ ତଳେ ଯେଉଁଠି ଆପଣ ପୂଜା କରିବେ, ଘରର ମଝି କୋଠାରେ ପୂଜା କରନ୍ତି। ମନ୍ଦିର ତ ଆପଣ ଯିବେ ନିଶ୍ଚିତ। ମନ୍ଦିର ଗଲା ପରେ ବି ସୁଦ୍ଧା ଯେଉଁମାନେ ନୂଆ ବ୍ରତୀ କରୁଛନ୍ତି, ମାଆଙ୍କୁ ସବୁ ପ୍ରକାର ଅର୍ପଣ କରନ୍ତି। ମାର୍କେଟରେ ମିଳୁଛି ଯେ ନୂଆ, ଆପଣ ଦୋକାନୀକି କହିବେ କି ମୁଁ ନୂଆ କରୁଛି ବୋଲି, ସେ ସମସ୍ତ ସାମଗ୍ରୀ ଦେଇଦେବେ। ତାପରେ ମାଆଙ୍କୁ ଯାହା ଅର୍ପଣ କରିବେ, ଆପଣ ଯେହେତୁ ସଧବା ନାରୀ ଅଛନ୍ତି, ନୂଆ ବ୍ରତ ଆରମ୍ଭ କରୁଛନ୍ତି, ତ ଆପଣ ମାଆଙ୍କୁ ସମର୍ପଣ କରିବେ ସେ ଜିନିଷ, ତାପରେ ଆପଣ ଗ୍ରହଣ କରିବେ। ତାହେଲେ ମା ସନ୍ତୁଷ୍ଟ ହୁଅନ୍ତି ବୋଲି ଲୋକ କଥା ଅଛି, ଶାସ୍ତ୍ର ପୁରାଣ ବି କୁହେ। ତ ତାକୁ ଆପଣ ପୂଜା କରିବେ। ଯେଉଁ 10 ଗୋଟି ମଣ୍ଡା କରିଥିବେ, ଯାହା ବି ଆପଣ କ୍ଷୀର, ଖିଚୁଡ଼ି ଯାହା ବି କରିକି ତାକୁ ପୂଜା କରିବେ ଆଉ ନୂଆ ବ୍ରତ ପିନ୍ଧିପାରିବେ। ଯାହା ଯେଉଁମାନେ ଘରେ କରୁନାହାନ୍ତି, ମନ୍ଦିର ଯାଉଛନ୍ତି, ସେମାନଙ୍କ ତ ବ୍ରାହ୍ମଣ ସେଇ ଲକ୍ଷ୍ମୀଙ୍କୁ ଛୁଆଇକି ପୂଜା କରିଦିଅନ୍ତି ଏବଂ ସେମାନେ ଆଣିକି ଡାଇରେକ୍ଟ ପିନ୍ଧନ୍ତି। ବ୍ରାହ୍ମଣ ଗଣ୍ଠି ପକାଇ ଦିଅନ୍ତି, ସେମାନେ ପିନ୍ଧନ୍ତି। ତ ଏଇଟା ତ ଜାଣିଥିବେ। ଯଦି ନ ଜାଣିଛନ୍ତି, ଆପଣ କମେଣ୍ଟ କଲେ ମୁଁ ପୁରା ଭିଡ଼ିଓ କେମିତି ଆପଣ ଘରେ ପୂଜା କରିବେ, ତାର ପୁରା ବିଧି ମୁଁ ଆପଣଙ୍କୁ କହିଦେବି। ବନ୍ଧୁଗଣ, ଏଠି ଆମର ଯେଉଁ ବ୍ରତ ଅଛି, ଲକ୍ଷ୍ମୀନାରାୟଣ ବ୍ରତ ହେଲା, ନବୀନାରାୟଣ ବ୍ରତ ହେଲା, ଗୁରୁ ପୂର୍ଣ୍ଣିମା ବ୍ରତ ହେଲା, ଗୁରୁ ପଞ୍ଚମୀ ବ୍ରତ ହେଲା, ମଙ୍ଗଳ ପୂର୍ଣ୍ଣିମା ବ୍ରତ ହେଲା, ଆପଣ ଏସବୁ ଯାହା ବି ଲେଖା ହେଇଛି, ମୁଁ ଗୋଟେ ଗୋଟେ ଲକ୍ଷ୍ମୀ ବ୍ରତ ଆସିଲା ମାତ୍ର ମୁଁ ଆପଣଙ୍କୁ ଇନଫର୍ମ କରିଦେବି ଭିଡ଼ିଓ ମାଧ୍ୟମରେ। ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ମୁଁ କହିବି, ସମସ୍ତଙ୍କ ଘରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇକି ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର ଲକ୍ଷ୍ମୀଙ୍କ ପାଖରେ କାମନା। ତ ଏଇ ସମସ୍ତ ଯେବେ ଡେଟ୍ ଆସିବ, ମୁଁ ଆପଣଙ୍କୁ ଅନୁସୂଚିତ କରିଦେବି। ତା ପୂର୍ବରୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଲକ୍ଷ୍ମୀଙ୍କି ଆପଣ ପୂଜା କରିବେ। ଘରେ ଲକ୍ଷ୍ମୀ ଫଟୋ ତ ନିଶ୍ଚିତ ଥିବ। ସମସ୍ତଙ୍କ ଘରେ ଲକ୍ଷ୍ମୀଙ୍କ ଫଟୋ ନିଶ୍ଚିତ ଭାବରେ ଥିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ତ ଲକ୍ଷ୍ମୀଙ୍କ ପାଖରେ ଆପଣ କିଛି ଏକ୍ସଟ୍ରା ପୂଜା କରନ୍ତୁ। ସବୁଦିନ ତ ପୂଜା କରୁଛନ୍ତି, ସେଦିନ ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମ ଫୁଲ ଆଣନ୍ତୁ, ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ଆଣନ୍ତୁ, ରାଶି ଲଡ଼ୁ ଚଢ଼ାନ୍ତୁ, ପ୍ରିୟ ଭୋଗ କରିକି କ୍ଷୀରି ଖିଚୁଡ଼ି କରିକି କିଛି ବି, ଯେଉଁଟାକି ଆମର କ'ଣ କୁହନ୍ତି, ନାଗି ଦିଆଯାଏ କୁହନ୍ତି ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ, ତାକୁ ଦିଅନ୍ତୁ। ଲକ୍ଷ୍ମୀଙ୍କ ବ୍ରତ କରନ୍ତୁ। ସେଦିନ ଶାକାହାରୀ ଖାଇବା ଖାଆନ୍ତୁ। ଏ ଯେଉଁ ଯେଉଁ ମୁଁ କହିଲି, ଯାହା ବି ଆପଣଙ୍କର ନାଁ ନେଲି, ସେ ଲକ୍ଷ୍ମୀନାରାୟଣ ବ୍ରତ ଦିନ ହଉ କିମ୍ବା ଗୁରୁ ପୂର୍ଣ୍ଣିମା ହଉ କିମ୍ବା ଗୁରୁ ପଞ୍ଚମୀ ହଉ, ଯାହା ବି ମାଣବସା ଗୁରୁବାର, ଆପଣ ଶାକାହାରୀ ଖାଇବା ଖାଇକି ସେଦିନ ଲକ୍ଷ୍ମୀଙ୍କୁ ଆରାଧନା କରିବେ। ଦେଖିବେ, ଆପଣଙ୍କ ଘରର ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ହଟିଯିବ। ଠିକ୍ ଅଛି, ମୁଁ ଆଜି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓ, ପୁଣି ନୂଆ ଏକ ଭିଡ଼ିଓରେ, ଯାହାକି ପାଞ୍ଜି ବିଷୟରେ ଆହୁରି କିଛି ଆପଣଙ୍କୁ ସଚେତନ କରିବାର ଅଛି ନୂଆ ପାଞ୍ଜି ବିଷୟରେ। ତ ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଲାଇକ୍ କରିବେ ଗୋଟେ।